ଅଛି ଯେ ଯେଉଁ ମୂଲକରେ ମଣିଷ ପାଏନି ପିନ୍ଧିବା ପାଇଁ ବାସ, ଘୋଡ଼ି ହେଲା ବିନା କଷ୍ଟେ ଜାପଇ ଶୀତ ବରଷାର ତ୍ରାସ। ଗାଁରେ ଗାଁରେ କାହିଁ ବୋହୂ କାହିଁ ନବ ଯୌବନୀ ଝିଅ, ସାତ ସିଆଁ ଚିରା ବସନରେ ଏହା ଲୁଚାଇ ପାରୁନି ଦିହ। ମା, ଆଜି କ'ଣ ରୋଷେଇ ଘରେ ବହୁତ ବ୍ୟସ୍ତ? ଆଜି ତ ଇଣ୍ଟରନ୍ୟାସନାଲ ଲେବର ଡେ, ତା ବିଷୟରେ କ'ଣ କହିବାର ଅଛି ଶ୍ରମିକ ଦିବସ ଉପରେ? ହଁ, ଯାଉଛି। ଆଜି ଇଣ୍ଟରନ୍ୟାସନାଲ ଲେବର ଡେ, ଶ୍ରମିକ ଦିବସ, ମେ 1 ତାରିଖ। ଏଇଟା ପ୍ରଥମେ ଆରମ୍ଭ ହେଇଥିଲା ୟୁଏସ୍ର ଚିକାଗୋ ସହରରେ। ନୁହେଁ ଷ୍ଟେଟ୍ ଏମ୍ପେୟାର, ନୁହେଁ ଜଜ୍ ୱାଶିଂଟନ ପୋଲ, ସବୁଠାରୁ ବଡ଼ ଅଟେ ଶାରୀରିକ ପରିଶ୍ରମର ମୂଲ୍ୟ। ଶ୍ରମିକମାନେ ଶ୍ରମଦାନ କରି ବହୁତ ଜିନିଷ ତିଆରି କରିଛନ୍ତି। ତାଙ୍କ ଶ୍ରମଦାନର ମୂଲ୍ୟ ପାଇଁ ସେମାନେ ସଂଗ୍ରାମ ବି କରିଛନ୍ତି। ଏଇଟା ତାପରେ ଆମ ଇଣ୍ଡିଆରେ ଚେନ୍ନାଇରେ ଆରମ୍ଭ ହେଇଛି। ସେମାନଙ୍କ ଯେଉଁମାନଙ୍କର ଶ୍ରମଦାନ ପାଇଁ ସେମାନେ ବହୁତ ସଂଗ୍ରାମ କରିଛନ୍ତି, କାରଣ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ, 8 ଘଣ୍ଟା ଦିନରେ ଖଟିବାକୁ ପଡ଼େ। ତେଣୁ ତାଙ୍କର ସୁରକ୍ଷା ପାଇଁ ସେମାନେ ଗୋଟେ ଏଇ ଯୋଜନାଟା ଆରମ୍ଭ କରିଥିଲେ। ଏଇଟା 1886 ମସିହାରେ ଆରମ୍ଭ ହୋଇଥିଲା, ତାପରେ ଚେନ୍ନାଇରେ ଆରମ୍ଭ ହେଲା। ସେମାନଙ୍କ ପାଇଁ ସରକାର ବହୁତ ନୂଆ ନୂଆ ଯୋଜନା କଲେ, ସେମାନଙ୍କର ଜୀବନ ବୀମା କଲେ। ତଥାପି ବି ଆମ ଓଡ଼ିଶାରେ ଏବେ ବି ସରକାର ବହୁତ ସାହାଯ୍ୟ କରୁଛନ୍ତି, ତଥାପି ବହୁତ ବି ଅଛନ୍ତି ଶ୍ରମିକ। ଏମିତି ବି ଆମକୁ ସବୁ ମିଡ଼ିଆ ଦେଖାଉଛନ୍ତି ଯେ ଦୁର୍ଗମ ପାହାଡ଼ରେ ଅଛନ୍ତି ଲୋକ, ଯେ ସେମାନଙ୍କର ରାସ୍ତା ନାହିଁ, ଆସୁନା ଚାଉଳ ପାଇଁ ଆସିପାରୁନାହାନ୍ତି। ଯେ ଆମର ଅଛି ଯେ ଏମିତି ମୂଲକ ଅଛି ଯେ ଯେଉଁ ମୂଲକରେ ମଣିଷ ପାଏନି ପିନ୍ଧିବା ପାଇଁ ବାସ, ଘୋଡ଼ି ହେଲା ବିନା କଷ୍ଟେ ଜାପଇ ଶୀତ ବରଷାର ତ୍ରାସ। ଗାଁରେ ଗାଁରେ କାହିଁ ବୋହୂ କାହିଁ ନବ ଯୌବନୀ ଝିଅ, ସାତ ସିଆଁ ଚିରା ବସନରେ ଏହା ଲୁଚାଇ ପାରୁନି ଦିହ। ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଏଇ ଗରିବ ନିରୀହ ଶ୍ରମିକମାନଙ୍କ ପାଇଁ ଟିକେ ଦୃଷ୍ଟି ଦେଲେ ସେମାନେ ବହୁତ ଉପକୃତ ହୁଅନ୍ତେ। ବହୁତ ଭଲ ଲାଗିଲା ଆଜିର ଅନୁଚିନ୍ତା ଉପରେ। ଧନ୍ୟବାଦ।